ସାଉଥ ଆଫ୍ରିକାରେ ଫସି ରହିଛନ୍ତି 14 ଓଡ଼ିଆ ଶ୍ରମିକ। ସାଉଥ ଆଫ୍ରିକାର ଗାବନରେ ନିର୍ଯାତିତ ଓଡ଼ିଆ ଶ୍ରମିକ ଭିଡିଓ ବାର୍ତ୍ତାରେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଭଲ ଦୁଇ ପଇସା ରୋଜଗାର କରିବା ଆଶା ଆଉ ପରିବାର ମୁହଁରେ ହସ ଦେବା ପାଇଁ ଚାଲି ଯାଇଥିଲେ ବିଦେଶ, କିନ୍ତୁ ବିଦେଶରେ ମାଲିକର ନିର୍ଯାତନା ଅସହ୍ୟ ହେବାରୁ ଭିଡିଓ ମାଧ୍ୟମରେ ଶ୍ରମିକମାନେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକ୍ରୋଶ ନିବେଦନ କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନଙ୍କ ସହିତ ଅନ୍ୟ ରାଜ୍ୟର 7 ଜଣ ଶ୍ରମିକ ରହିଛନ୍ତି। ଏବେ ସେଠାରେ ମୋଟ 21 ଜଣ ଶ୍ରମିକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହି 21 ଜଣ ଶ୍ରମିକଙ୍କୁ କମ୍ପାନୀ 4 ମାସ ହେବ ଦରମା ଦେଇନାହିଁ। ଆମେ ଜଙ୍ଗଲ ଭିତରେ ଥିବା କମ୍ପାନୀରେ ରହୁଛୁ, ଏଠାରେ ବିଦ୍ୟୁତ ନାହିଁ, ଜେନେରେଟର ଚାଲିଲେ ପାଣି ଆସିବ, କମ୍ପାନୀ ମାଲିକ ଆଉ ଜେନେରେଟର ଚଲାଉନାହାନ୍ତି ତେଣୁ ପାଣି ଆସୁନାହିଁ, ପିଇବାକୁ ପାଣି ନାହିଁ, ରୋଷେଇ କରି ଖାଇବାକୁ ପାଣି ନାହିଁ। ଭାରତ ସରକାର ଓ ଓଡ଼ିଶା ସରକାର ଆମକୁ ଏଠାରୁ ଉଦ୍ଧାର କରିବାକୁ 21 ଜଣ ଶ୍ରମିକ ନିବେଦନ କରିଛନ୍ତି। बहुत बुखार का है, सब पे बीमार पड़ता है, बार बार जाता है बीमार में, वहाँ मेडिसिन नहीं मिलता है, समस्या वो। और हम भारत सरकार से ये गुजारिश करते हैं कि जितना जल्दी से जल्दी इस वीडियो को शेयर करके और हम लोगों को इंडिया जल्दी से जल्दी पहुँचाया जाए। ये वीडियो परिवार लोग के देखा पर घरे कांद बोबाड़ी फाटी पड़ू, କେଉଁଠି ସ୍ତ୍ରୀ ତାର ସ୍ୱାମୀ କେମିତି ଫେରିବ ସେ ଚିନ୍ତାରେ କାନ୍ଦୁଥିବା ବେଳେ ମା ତାର ପୁଅ କେମିତି ଭଲରେ ଫେରିବ କାନ୍ଦୁଥିବା ଦେଖିବାକୁ ମିଳିଛି। ଯେଉଁ ପୁଅ ଘରର ଅସୁବିଧା ପାଇଁ ବାହାରକୁ ଯାଇଥିଲା ସେ 3 ମାସ ହେବ ଘରକୁ ପଇସା ନ ଦେବା ଦ୍ୱାରା ମଧ୍ୟ ଚୁଲି ଜାଳିବା କଷ୍ଟସାଧ୍ୟ ହେଲାଣି। ମାଲିକ ତ ନଲା ହେଇ 1.5 ବର୍ଷ ରହି ତାର ନେଇକି ସେଠି ଖଟେଇକି ସେଠି ଦେଖିଲା ବେଳକୁ ଛୁଆଙ୍କୁ ଖାଇବାକୁ ଦେଉନି ନା ପାଣି ଭଲ ନାହିଁ ସୁବିଧା ମେଡ଼ିକାଲ ସୁବିଧା ନାହିଁ। ଏଇଟା 4 ମାସ ହେଲାଣି ଛୁଆଙ୍କୁ ପଇସା ପତ୍ର କିଛି ଦେଉନି, ମୋବାଇଲ ପକେଇବାକୁ ବି ପଇସା ପତ୍ର ଦେଉନି, ଛୁଆ ଟିକେ ଘରକୁ ଫୋନ କରିପାରୁନାହାନ୍ତି। ଆଉ ଏଇଭଳିଆ ପରିସ୍ଥିତି ଛୁଆଙ୍କର, ଆଗରୁ ଜାଣିବି ନଥିଲା 3-4 ମାସ ହେଲା ସେମିତି ପଇସା ପତ୍ର ନାହିଁ କି ଫୋନ ନାହିଁ, ଆମେ ବହୁତ ଚେଷ୍ଟା କରିସାରିଲୁଣି ଆଉ ଯୋଗାଯୋଗ କରିପାରୁ, ବହୁତ ହଇରାଣ ହେଇକି ଚଳୁଛୁ ଆଜ୍ଞା। ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ଛୁଆଟି କେମିତି ଭଲରେ ଭଲରେ ଆସିବ, ଯେତିକି ସାଲାରୀ ଅଛି ଫେରେଇ ନେଇକି ଆସିବ। ତୁରନ୍ତ ଭାରତ ସରକାର ଏବଂ ଓଡ଼ିଶା ସରକାର ସେମାନଙ୍କୁ ସହଯୋଗ କରିବା ସହିତ କମ୍ପାନୀ ସେମାନଙ୍କ ଦରମା ଦେବାର ବ୍ୟବସ୍ଥା କରି ଭାରତ ଫେରାଇ ଆଣିବାକୁ ସେମାନେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଆଇରୁ ବିଭି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।